ନମସ୍କାର। ମୁଁ ଆଜି ଚିତୋ ପିଠା କରିକି ଆପଣମାନଙ୍କୁ ଦେଖାଇବି। ଚିତାଲାଗି ଅମାବାସ୍ୟା ଦିନ ପ୍ରତ୍ୟେକଟି ଓଡ଼ିଆଙ୍କ ଘରେ ଚିତୋ ପିଠା କରାଯାଇଥାଏ। ତା ଛଡ଼ା ବଡ଼ ଦେଉଳରେ ମଧ୍ୟ ଚିତୋ ପିଠା ଦିଅଙ୍କ ପାଖରେ ଲାଗି ହୁଏ। ସ୍ନାନ ପୂର୍ଣ୍ଣିମା ଦିନ ତିନି ଦିଅଙ୍କର ଚିତା ଅଲାଗି ହୋଇଥାଏ। ଚିତାଲାଗି ଅମାବାସ୍ୟା ଦିନ ପୁଣି ଥରେ ସେହି ଚିତାକୁ ଅର୍ପଣ କରାଯାଏ। ଶ୍ରାବଣ ମାସର ଅମାବାସ୍ୟାରେ ତିନି ଠାକୁରଙ୍କୁ ଚିତାଲାଗି କରାଯାଏ। ଏହି ଦିନ ବଳଭଦ୍ରଙ୍କୁ ନୀଳା ଚିତା, ମା ସୁଭଦ୍ରାଙ୍କୁ ମାଣିକ୍ୟ ଚିତା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହୀରା ଚିତା ଲାଗି ହୁଏ। ତେଣୁ ଏହାକୁ ଚିତାଲାଗି ଅମାବାସ୍ୟା ବୋଲି କୁହାଯାଏ। ଏହି ଦିନ ମଧ୍ୟାହ୍ନ ଧୂପରେ ଠାକୁରଙ୍କୁ ଅନ୍ୟାନ୍ୟ ଭୋଗରାଗ ସହିତ ଚିତଉ ପିଠା ମଧ୍ୟ ଲାଗି ହୋଇଥାଏ। ଲୋକାଚାରରେ ପ୍ରତ୍ୟେକ ଗାଁ ଗହଳିରେ ଚଷା ପୁଅ ବିଲକୁ ଚାଷ କରିବାକୁ ଗଲାବେଳେ ଗେଣ୍ଡା ଯେମିତି ତାଙ୍କ ପାଦକୁ ଆଘାତ ନ କରେ ବା କୌଣସି କ୍ଷୟକ୍ଷତି ନ କରେ ସେଥିପାଇଁ ପୂଜା କରି ଚିତଉ ପିଠା ମଧ୍ୟ ଦେଇଥାନ୍ତି। ଦିଅଙ୍କ ପାଖରେ ଯେଉଁ ଚିତଉ ପିଠା ଲାଗି ହୁଏ ସେଥିରେ ନଡ଼ିଆ ଏବଂ ଗୁଡ଼ର ପୁର ମଧ୍ୟ ଦିଆଯାଏ। ସାଧାରଣତଃ ଘରମାନଙ୍କରେ ଆମେ କେବଳ ନଡ଼ିଆ ଏବଂ ଚାଉଳରେ ଚିତଉ ପିଠା କରିଥାଉ। ସ୍ୱାଦୀୟ ଚିତଉ ପିଠା ପାଇଁ ମୁଁ ଏଠି ଚାଉଳ ଏବଂ ନଡ଼ିଆ ନେଇଛି। 2 କପ୍ ଅରୁଆ ଚାଉଳକୁ ମୁଁ ରାତି ଯାକ ବତୁରେଇକି ରଖିଦେଇଥିଲି। 1 କପ୍ ନଡ଼ିଆକୁ କାଟିକି ନେଇଛି। ଆପଣ ନିଜ ଇଚ୍ଛା ଅନୁସାରେ କମ୍ କି ବେଶୀ ନେଇପାରିବେ। ପ୍ରଥମେ ମୁଁ ନଡ଼ିଆ ଏବଂ ଚାଉଳକୁ ଭଲ ଭାବରେ ଚିକଣ କରିକି ବାଟି ଦେଇଛି, ଟିକେ ଅଧିକ ପାଣି ଦେଇକି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ପ୍ରଥମେ ଏଥିରେ ଲୁଣକୁ ଭଲ ଭାବରେ ମିଶାଇ ଦେବା, ତାପରେ 3-4 ଘଣ୍ଟା ରଖିଦେବା। କରିବା ପାଇଁ ମୁଁ ଏଠି ଗୋଟେ ମାଟିର ପଲମଟେ ନେଇଛି। ଏଥିରେ ଅଳ୍ପ ଘିଅ କିମ୍ବା ତେଲ ଦେଇଦେବା, ଯେମିତି ପିଠାଟା ଲାଗି ନଯିବ। ଏବେ ନେଇଥିବା ପିଠଉକୁ ଆମେ ଏଥିରେ ଦେଇଦେବା। ବର୍ତ୍ତମାନ ଏହାକୁ ଆମେ ଘୋଡ଼େଇ ଦେଇକି 2-3 ମିନିଟ୍ ମିଡିୟମ ଫ୍ଲେମରେ ରଖିବା। ଘୋଡ଼େଇଲା ପରେ ଅଳ୍ପ ପାଣି ଟିକେ ଆମେ ଏଥିରେ ଛିଞ୍ଚି ଦେବା। ଦେଖନ୍ତୁ 2-3 ମିନିଟ୍ ପରେ ପିଠା ଏବେ ହେଇଗଲାଣି। ଏବେ ପିଠାକୁ ଆମେ କାଢି ନେବା। ଚିତଉ ପିଠାଟା ଓଲଟା ଯାଏନି। ଯଦି ଆପଣ ପୁର ଦିଆ ଚିତଉ କରିବାକୁ ଚାହିଁବେ, ପିଠଉ ଦେଲା ପରେ ତା ଉପରେ ଯେକୌଣସି ପୁର ଆପଣମାନେ ଦେଇପାରିବେ। ଦେଖନ୍ତୁ ପିଠାଟା କେତେ ସୁନ୍ଦର ହେଇଛି, ବହୁତ ନରମ ହେଇଛି ଆଉ ବହୁତ ବଢିଆ ବି ଦେଖାଯାଉଛି। ବର୍ତ୍ତମାନ ବାକି ପିଠଉରେ ମଧ୍ୟ ଆମେ ଚିତଉ ଗୁଡ଼ିକ କରିନେବା। ଚିତଉ ପିଠାରେ ବହୁତ ଅଳ୍ପ ଜିନିଷ ଲାଗେ, ଯେମିତିକି ଖାଲି ଚାଉଳ ଆଉ ନଡ଼ିଆରେ ହେଇଯାଏ ଆଉ ଖାଇବାକୁ ମଧ୍ୟ ଭାରି ସୁଆଦିଆ ଲାଗେ। ଏବେ ଦେଖନ୍ତୁ ଆମର ପୁରା ନରମ ନରମ ଚିତଉ ପିଠା ତିଆରି ହେଇଗଲା।